ପ୍ରଥମ ଥର ପାଇଁ ଆଇପିଏଲ୍‌ରେ ସ୍ଥାନ ପାଇଥିବା ଗୁଜରାଟ ଏବଂ ଲକ୍ଷ୍ନୌ ଦୁଇ ଟିମ୍ ମଧ୍ୟରେ ମଙ୍ଗଳବାର ହେଉଥିବା ମ୍ୟାଚ୍‌ରେ ଗୁଜରାଟ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍‌ରେ 114 ରନ୍ ସଂଗ୍ରହ କରିଥିଲା। ଗୁଜରାଟ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ସର୍ବାଧିକ ରନ୍ କରିଥିଲେ। ସେ 49 ବଲ୍‌ରେ 63 ରନ୍ ନଟ୍ ଆଉଟ୍ ପାରି ଖେଳିଥିବା ବେଳେ 114 ରନ୍ ପିଛା କଲାବେଳେ ଲକ୍ଷ୍ନୌ ଟିମ୍ 13.5 ଓଭରରେ 82 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଲକ୍ଷ୍ନୌ ଟିମ୍ ପକ୍ଷରୁ ଦୀପକ ହୁଡା ସର୍ବାଧିକ 27 ରନ୍ କରିଥିଲେ। ଗୁଜରାଟ ସଫଳତମ ବୋଲର ରାଶିଦ୍ ଖାନ୍ 4 ଓଭରରେ 24 ରନ୍ ଦେଇ 4 ୱିକେଟ୍ ନେଇଥିବା ବେଳେ ଗୁଜରାଟ ଟିମ୍ ପକ୍ଷରୁ ପ୍ରଥମ ଥର ପାଇଁ କ୍ୟାପ୍ଟେନ୍ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସିରେ ଗୁଜରାଟ ଟିମ୍ ଆଇପିଏଲ୍‌ରେ କ୍ୱାଲିଫାଏ କରିଛି। ଏହା ଥିଲା ହାର୍ଦ୍ଦିକଙ୍କ ବଡ଼ ସଫଳତା। 2022ରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିବା ଗୁଜରାଟ ଟିମ୍ ପଏଣ୍ଟ ଟେବୁଲରେ ଆଗରେ ରହି କ୍ୱାଲିଫାଏ କରିଅଛି।